ମା ସେଠି କଣ କରୁଛୁ? ସେଠି ଜଣେ ବସା ହଉଛି ଦେଖୁନ। ହଁ ଆଜି ରୋଷେଇ କଣ କରିବୁ ବା? ବାବା ମାଛ ଦେଇକି ମାଛ ଝୋଳ ହବ ଆଉ। ଆଚ୍ଛା ହଉ। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।